आत्मसमर्पण कले नर्स निहारिका बॉयफ्रेंड किशोर चंद्र आंचल ओरफ राजा। से जगतसिंहपुर बिरडी थाना रे आत्मसमर्पण करबा परे पुलिस कौनसी एक अज्ञात स्थान को नहीं पचराउचरा करथुबा जणापड़ी। जगतसिंहपुर बिलुआखाई नदी पठारु मृतदेह मिलिबा परठारु निहारिका बॉयफ्रेंड राजा फेरार थिले। सेपटे भुवनेश्वर कैपिटल हॉस्पिटल रे निहारिका बापा मां रक्त नमूना संग्रह करा जाय छि। डीएनए टेस्ट पई जगतसिंहपुर एसडीजेएम को कोर्ट रे उपस्थापन करा जिबा परे एकु टेस्ट पई भुवनेश्वर अणा जिबो। जहां को खोज चली थिला आज से धरा देले आत्मसमर्पण कले जगतसिंहपुर बिरडी थाना रे आत्मसमर्पण कले किशोर चंद्र अंचल ओरफ राजा। नर्स निहारिका पात्र बॉयफ्रेंड किशोर आज ट्रेन में आसी कटक ओह्लैवापर एक कार रे जाई जगतसिंहपुर बिरडी थाना हाजीपुर बजार ठारो किछि दूर से ओह्लैथिले। यापर बिरडी थाना रे जने कनेस्टबल तांकु बाइक रे किछि बाट नेबापर बिरडी थाना गाड़ी रे तांकु कटक आड़ को निया जाइथिला। परे अभियुक्त राजा को पुलिस कटक जिलार कौनसी एक अज्ञात स्थान को नहीं पचरा उचरा करुथबा जणापड़िछि। राजा ठारो ही निहारिका मर्डर मिस्ट्री रो पर्दाफाश हेबो बोली आशा करा जाउछि। ଏଇଟା ମର୍ଡ଼ର ହେଇଛି ସେଟା ଅଭିଯୋଗରେ ଆମେ ଯେଉଁଟା ତଦନ୍ତ କରୁଛି ଆଉ ଏକ୍ଜାକ୍ଟ ମର୍ଡ଼ର କେଉଁଠି ହେଇଛି ଆର କିଏ କରିଥିଲେ ଆଉ କେମିତି ଏଇଟା ଡେଡ୍ ବଡି ଡିସ୍ପୋଜ୍ କରିଥିଲେ ସେ ବିଷୟରେ ସବୁ ଆମେ ଇନଭେଷ୍ଟିଗେସନ୍ କରିଥିଲେ। ବହୁତ ଲିଡିଂ କ୍ଲୁ ପାଇଲେ। ଏପଟେ ନିହାରିକାଙ୍କ ବାପା ମାଙ୍କର ଡିଏନ୍ଏ ଟେଷ୍ଟ ପାଇଁ ବିରିଡ଼ି ପୋଲିସ ସେମାନଙ୍କୁ ନେଇ ଆଜି ଦିନ ଦୁଇଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲା। ନିହାରିକାର ମୃତ୍ୟୁରେ ତାଙ୍କର ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ବାରମ୍ବାର ମୂର୍ଚ୍ଛା ହୋଇଯାଉଥିଲେ। ନିହାରିକାଙ୍କ ମାଙ୍କ ମୁହଁରେ ଗୋଟିଏ କଥା ଥିଲା, ଯିଏ ମୋ ଝିଅକୁ ହତ୍ୟା କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତାଙ୍କ ବାପାଙ୍କ ଅବସ୍ଥା ମଧ୍ୟ ସେହିଭଳି। ନିହାରିକାଙ୍କ ବାପା କାନ୍ଦି କାନ୍ଦି ଝିଅର ହତ୍ୟାକାରୀକୁ ଫାଶୀ ଖୁଣ୍ଡରେ ଝୁଲାଇବାକୁ ଗଣମାଧ୍ୟମ ଆଗରେ ବାରମ୍ବାର ଅନୁରୋଧ କରୁଥିଲେ। ପୋଲିସ ନେଇକି ଯାଉଛି, ପୋଲିସ ଏପର୍ଯ୍ୟନ୍ତ କିଛି କଲାନି। ସବୁ ଦଳ ନେତାମାନେ ଆମକୁ ଯାଉଛନ୍ତି କିନ୍ତୁ ପୋଲିସ ଆମକୁ ନ୍ୟାୟ ଦେଉନି। ହତ୍ୟାକାରୀ ଯିଏ ଅଛି ରାଜା ବୋଲି ପିଲା ତାକୁ ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କ୍ୟାପିଟାଲ ହସ୍ପିଟାଲରେ ନିହାରିକାଙ୍କ ବାପା ମାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାପରେ ଏହି ନମୁନାକୁ ଯୌମୁଦ ସିଲ୍ କରାଯାଇ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଜଗତସିଂହପୁର ବିରିଡ଼ି ଥାନାକୁ ନିଆଯାଇଛି। ଆସନ୍ତାକାଲି ରକ୍ତ ନମୁନା ସହ ବିରିଡ଼ି ପୋଲିସ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଡିଏନ୍ଏ ଟେଷ୍ଟ ପାଇଁ ଆବେଦନ କରିବ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଯୌମୁଦ ଦେଇ ସିଲ୍ କରାଯାଇଥିବା ରକ୍ତ ନମୁନା ଭୁବନେଶ୍ୱର ରସୁଲଗଡ଼ରେ ଥିବା ଡିଏନ୍ଏ ଟେଷ୍ଟ ଲାବୋରେଟୋରୀକୁ ପଠାଯିବ। ଡିଏନ୍ଏ ଟେଷ୍ଟ ରିପୋର୍ଟ ସ୍ପଷ୍ଟ କରିବ ବିଲୁଆଖାଇ ନଦୀ ପଠାରୁ ମିଳିଥିବା ମୃତଦେହ ନିହାରିକାଙ୍କର ବୋଲି। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।